ଦିନେ ଯେତେବେଳେ ଆମ ଘର ପାଖକୁ ଆସୁଥିଲା, ଆମେ ବାରମ୍ବାର ତାକୁ ମନା କରୁଥିଲୁ ଆମ ଘର ପାଖକୁ, ତୁ ଆସେ ନା, ତୁ ବଡ଼ ଘର ପୁଅ ବୋଲି। ସିଏ ବାରମ୍ବାର ଆମ ଘର ପାଖରେ ଆସି ଘଣ୍ଟା ଘଣ୍ଟା ଠିଆ ହେଇ ରହୁଥିଲା। ତାପରେ କହୁଥିଲା, ଘର ଯେବେ ଆସିଲା ନା, କହିଲା, ମୁଁ ଗୋଟେ ବଡ଼ ଘରର ପୁଅ, ତୁମ ଦାଣ୍ଡକୁ ଆସିଛି, ତୁମର ଭାଗ୍ୟ ବଡ଼, ଏତେ ବଡ଼ ବ୍ୟବସାୟୀ ବଡ଼ ବଜାରର ପୁଅ, ମୁଁ ତୁମ ଘର ପାଖକୁ ଆସିଲେ ତୁମ ଭାଗ୍ୟ ବଡ଼। ଆଉ ସିଏ ମୋତେ କହିଥିଲା, ଆଣ୍ଟି, ତୁମ ଝିଅ ଭଲରେ ରହିଲେ ତୁମକୁ ଇଚ୍ଛା ନାହିଁ କି, ତୁମ ଝିଅ ବଡ଼ ଘର ବୋଉ ହେଲେ ତୁମକୁ ଇଚ୍ଛା ନାହିଁ କି। ଏସବୁ ଆମ ପ୍ରତିଶ୍ରୁତି ଦେଇକିରି ମୋ ଝିଅ ସାଙ୍ଗରେ ଭଲ ପାଇକିରି ଏବେ ଝିଅକୁ ଛାଡ଼ି ଦେଇକିରି ଅନ୍ୟ ଝିଅ ସହିତ ବାହା ହେବା ପାଇଁ ରେଡ଼ି ହେଇଯାଇଛି। ସେଇଟା ତା ମାଆ ବାପା ସେ ଯେଉଁ ଗୌଡ଼ ଘର ଝିଅ ପାଇଁ ଠିକ୍ କରିଛନ୍ତି ବାହା କରିବା ପାଇଁ। ସିଏ ତ ଝିଅକୁ ମୋର ଭଲ ପାଇଲା, ଭଲ ପାଇକିରି ଝିଅ ଯେତେବେଳେ ପ୍ରେଗନେଣ୍ଟ ହେଲା ଝିଅକୁ ଛାଡ଼ିକିରି ପଳାଇଛି, ଏବେ ଅନ୍ୟ ଝିଅ ସହିତ ବାହା ହେବା ପାଇଁ ରେଡ଼ି ହେଇକିରି ଅଛି। ତା ମାଆ ବାପା ଏଇଟା କରିବାର କ'ଣ ଭୁଲ ନାହିଁ କି, ଗୋଟେ ଝିଅକୁ ପ୍ରତିଶ୍ରୁତି ଦେଇକିରି ସିଏ ଗୋଟେ ଝିଅ ଜୀବନସାଥିରେ ଖେଳିଲା, ତାପରେ ଏବେ ଆଉ ଗୋଟେ ଝିଅ ଜୀବନସାଥିରେ ଖେଳୁଛି, ଏଇଟା କ'ଣ ଠିକ୍? ଯେତେବେଳେ 3 ବର୍ଷ ହେଲା ଦିନେ ଭଲ ପାଉଥିଲେ ଦୀପିକାକୁ, କ'ଣ ପାଇଁ ଯାଇକି ସେ ଟାଇମ୍ରେ ଧାରଣାସ୍ଥଳରେ ପହଞ୍ଚିଲେଣି, କ'ଣ ପାଇଁ? ସେ ଯେତେବେଳେ ସିଏ ଭଲ ପାଉଥିଲା, ଯେତେବେଳେ ଆମର କେସ୍ ହେଲା, ସେତେବେଳେ ଅଳ୍ପ ଦିନ ପରେ ଇଏ ଝିଅ ତ ପ୍ରେଗନେଣ୍ଟ ଥିଲା, ତାପରେ କରୋନା ଟାଇମ୍ ହେଇଯାଇଥିଲା, କରୋନା ଟାଇମ୍ରେ ବାହାରକୁ ବାହାରିବା ପାଇଁ ମନା, ଆଉ ସେ ଟାଇମ୍ରେ ଯାଇ ଝିଅ କେମିତି ବାହାରୁ ବସିଥାନ୍ତା। ମୁଁ ତାକୁ କାହିଁକି କହିବି, ସିଏ ନିଜ ଇଚ୍ଛାରେ ନିଜର ଅଧିକାର ପାଇଁ ସିଏ ତାଙ୍କ ବାରଣ୍ଡାରେ ଯାଇକି ବସିଲା, ଆଉ ସିଏ ସିଏ ବାହା ହେବ ବୋଲି କହିକିରି କୋର୍ଟରେ କେସ୍ ଚାଲିଛି, କେସ୍ ବାଟରେ କେସ୍ ଅଛି। ଯେତେବେଳେ ଆମେ ତାଙ୍କୁ କହିଲୁ, ତା ବାପା କହିଲା କୋର୍ଟର କଥା ତ କୋର୍ଟର ଅଛି ବୋଲି କହିଥିଲା, ଆଉ ଗୋଟେ ଗୌଡ଼ ଝିଅକୁ ବାହାଘର 10 ଦିନ ଭିତରେ ବାହାଘର ଠିକ୍ କରିଥିଲେ ବାହାଘରି ବୋଲି। ସେଥିପାଇଁ ଝିଅ ଶୁଣିଲା ପରେ ବାହାରେ ଶୁଣିଲା, ବଜାରରେ ମଧ୍ୟ ଶୁଣିଲା, ବହୁ ଲୋକ ତାକୁ କହିଲେ ଏମିତି ଦିନେଶ ବାହା ହେଇଯାଉଛି ସେ ଗୌଡ଼ର ଝିଅ ପାଇଁ, ସିଏ ଯାଇକିରି ସେ ଧାରଣାସ୍ଥଳୀରେ ବସିଲା। ଆଉ ତା'ର ଯେଉଁ ମାଆ ବାପା ଆଉ ତା ମାମୁଁ, ଏ ଯେଉଁ ଗୌଡ଼ର ଯେଉଁ ତା'ର ଦାଦା, ଏସବୁ ଯେଉଁ କରୁଛନ୍ତି ଏଇଟା ଠିକ୍ ନାହିଁ, ଗୋଟେ ଝିଅ ପ୍ରତି ଅନ୍ୟାୟ କରୁଛନ୍ତି। ଯେଉଁ ଝିଅର ଗୋଟେ ପୁଅ ଅଛି, ସେ ପୁଅର ଅଧିକାର ପାଇଁ ସିଏ ସେଠି ଯାଇ ବସିଛି ନା, ନା ସିଏ କ'ଣ ତା'ର ତାକୁ ଖୁସି ଲାଗୁଛି? ସେ ବର୍ଷା ଖରା ଇଏ ମଶା ନାଳ ଗନ୍ଧ ଖାଇବା ପିଇବା ଠିକ୍ ନାହିଁ, ତା ପିଲାର ମଧ୍ୟ ଦିନେଶଙ୍କ ପରିବାର ଲୋକ ଏ ସମ୍ପର୍କରେ କିଛି ଜାଣିଥିଲେ ଯେ ଦୀପିକାଂଶ ସହିତ ଦିନେଶଙ୍କ ସମ୍ପର୍କ ଅଛି ବୋଲି? ହଁ, ଦିନେଶର ମାଆ ବାପା, ତା'ର ଭାଇ, ତା ଭାଇ ମଧ୍ୟ ନିଜେ ଆମ ଦୋକାନକୁ ଆସିଥିଲା, ଦିନେଶ ବସିଥିଲା, ତା ଭାଇ ମଧ୍ୟ ଆସିଥିଲା, ତୋର କିଏ କିଏ ସାଙ୍ଗସାଥି ଅଛି ଦୋକାନରେ ସାମାନ ନେବ ବୋଲି କହ ବୋଲି କହିଥିଲା। ଆଉ ଦିନେଶ ତ ପ୍ରତିଦିନ ଆମ ଦୋକାନକୁ ଆସିବାର ବସିବାର, ଝିଅର ବ୍ୟାଙ୍କରେ ପଇସା ଆକାଉଣ୍ଟରେ ନେଇ ବାନ୍ଧା ବାନ୍ଧି କରିବାର, ବ୍ୟାଙ୍କ ଆକାଉଣ୍ଟ ଆନ୍ଧ୍ରା ବ୍ୟାଙ୍କରେ ସିଏ ନିଜେ ଯାଇକିରି ଖୋଲିଥିଲା ଝିଅ ପାଇଁ। ଆଉ ଯେତେବେଳେ ଝିଅ ତା'ର ବାପା ତା'ର ଯେମିତି ଯେତେବେଳେ ଗଣ୍ଡଗୋଳ ହେଲା, ଯେତେବେଳେ ଝିଅ ପୋଲିସ ଷ୍ଟେସନରେ ଯାଇ ରିପୋର୍ଟ ଦେଲା ପରେ ତା ବାପା ସକାଳେ ନାଇଁ ଗଣ୍ଡଗୋଳ ହେଲା ପରେ ତା ବାପା ସକାଳେ ଆସିଲା, ଆସିକି ତାଙ୍କର ଦୁଇଟା ଯେଉଁ ଦୋକାନରେ କାମ କରୁଛନ୍ତି ସନ୍ତୋଷ ଆଉ ଗୋଟେ ଜଣଙ୍କ ନାଁ ମୁଁ ଜାଣିନି, 3 ଜଣ ଆସିଲେ, ଆସିକି ଝିଅ କହିଲେ ତୁ କମ୍ପ୍ରମାଇଜ୍ କରିଦେ, ଆଉ 5 ଲକ୍ଷ ଟଙ୍କା ନେଇ କମ୍ପ୍ରମାଇଜ୍ କରିଦେ। ଝିଅ କହିଲା ମୁଁ ପଇସା ପତ୍ର ମୋତେ କିଛି ଦରକାର ନାହିଁ, ମୋତେ ତୁମ ପୁଅ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହାଘର ହେବା ପାଇଁ, ସିଏ ବାହାଘର ହେବା ପାଇଁ ବାଧ୍ୟ। ଏହା କହିବା ପରେ ତା ବାପା ନାରାଜ ହୋଇକିରି ପଳାଇଲେ। ଦିନେଶ କ'ଣ କହିଲା ହେଲେ, ସେ ଯେଉଁ ତା ବାପାଙ୍କୁ ଯେଉଁ କୋଲକାତା ଇଏ ସିଏ ବୁଲିବାରେ ଟିକେଟ୍ ସବୁ ଦେଖାଇଲେ, ଦେଖାଇଲା ପରେ ଦିନେଶ କହିଲା ତୋ ବିଜନେସ୍ ମୁଁ ବନ୍ଦ କରିଦେବି ବୋଲି କହିଲା, କହିଲାରୁ ତା ବାପା ଗୋଟେ ତାକୁ ଚାପଡ଼ା ମାରିଥିଲେ। କ'ଣ ପାଇଁ ମାରିଥିଲେ ତା ବାପା? ସିଏ ତୋର ବିଜନେସ୍ ସିଏ ଯେଉଁ ସାମାନପତ୍ର ଯେଉଁଠି ସବୁ ଅଣାଅଣି କରୁଥିଲା ଇଏ ସବୁ ଜାଣିଥିଲା, କହିଲା ତୋର ମୁଁ ବିଜନେସ୍ ସବୁ ବନ୍ଦ କରିଦେବି, ଆଉ ତୁ କେମିତି ଚଳୁ ମୁଁ ଦେଖିବି ବୋଲି କହିଲାରୁ ତା ବାପା କହିଲା ତୁ କାହିଁକି ଜଣଙ୍କର ପେଟ ମାରୁ ବୋଲି ତାକୁ ଗୋଟେ ଚାପଡ଼ା ଗାଲ ଉପରୁ ମାରିଥିଲା।